ହାଟବେରେଣ୍ଡି ଗ୍ରାମସ୍ଥିତ କୋସ୍କଙ୍ଗା ଭାରତମେଳା ଜଙ୍କସନ୍ ପାଖରେ କିଛି ଯୁବକ ମଦ୍ୟପାନ କରି ସରକାରୀ ସମ୍ପତ୍ତିକୁ ଭଙ୍ଗାରୁଜା କରୁଛନ୍ତି। ଏହା କେବଳ ଦୃଶ୍ୟ ନୁହେଁ, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆମେ ସବୁଠି ଜାଣୁ ସରକାରୀ ପ୍ରକଳ୍ପ ଭାରତମେଳା ଗାଁ ଓ ସହର ଗମନାଗମନ ଉନ୍ନତି ପାଇଁ ହୋଇଛି, କିନ୍ତୁ କିଛି ଲୋକଙ୍କ ଅଜଣା କାର୍ଯ୍ୟରୁ ଏହି ସୁବିଧାମାନେ ନଷ୍ଟ ହେଉଛି। ଏହାକୁ ଆମେ ଦେଖି କେବଳ ଚୁପ୍ ରହିଲେ ଆଗାମୀକାଲି ଆମ୍ଭେ ଏହାର କ୍ଷତିପୂରଣ ପାଇଁ ଦାୟୀ ରହିବୁ। ସେହି ହେତୁ ସଚେତନ ନାଗରିକ ଭାବେ ଆମେ ଏହି ପ୍ରକାର କାର୍ଯ୍ୟକୁ ନା କରିବାକୁ ପଡ଼ିବ। ଏହି ଗାଁର ଉନ୍ନତି, ଏହି ସରକାରୀ ପ୍ରକଳ୍ପ ଆମର ସମସ୍ତଙ୍କର ସମ୍ପତ୍ତି। ଏହାକୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଦୟାକରି ଏହି ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ, ଯେପରି ପ୍ରଶାସନ ଏହା ପକ୍ଷରେ କଠୋର ପଦକ୍ଷେପ ନେଇପାରିବ। ହାଟବେରେଣ୍ଡି ଅର୍ଥାତ୍ ଉନ୍ନତି, ଭାରତ ଅର୍ଥାତ୍ ଗର୍ବ। ଆମ ଦେଶ ଯଦି ଆଗେଇବ, ଆମ୍ଭେମାନେ ବି ଆଗେଇବା। ସମସ୍ତେ ମିଶି ଆସନ୍ତୁ ଆମର ଗାଁ ଓ ଦେଶର ନାମ, ଆମର ଉନ୍ନତିକୁ ସୁରକ୍ଷା କରିବା। ଏହି ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତ ଜଣାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।